ସମସ୍ତଙ୍କୁ ନମସ୍କାର। ଆଜି ଆମେ ଓଡ଼ିଆର ଏକ ସୁନ୍ଦର TLM ବିଷୟରେ ଜାଣିବା। ଏହି TLM ରେ ପିଲାଟି ଅତି ସହଜରେ ଅକ୍ଷର ଶିଖିପାରିବ। ଏଠାରେ ଦେଖନ୍ତୁ ଓ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଅଛି। ଏହା ଲେଖିବାର ସୋପାନ ଗୁଡ଼ିକ ଲେଖାଯାଇଛି। ଦେଖନ୍ତୁ ଆକୁ ଘୁରେଇ ଘୁରେଇ ଆମେ ଓ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ସୋପାନ ଜାଣିପାରିବା। ଅକ୍ଷର ସୋପାନ ଜାଣିଲା ପରେ ପିଲାଟି ମାତ୍ରା ପରିଚୟ ପାଇବ। ଏଠାରେ ଆ କାର ଠାରୁ ଔ କାର ପର୍ଯ୍ୟନ୍ତ ମାତ୍ରା ଅଛି। ଏହି ଚକ୍ରିଟି ଘୁରାଇ ଘୁରାଇ ପିଲାଟି ଆ କାର ପାଖରେ ରଖି ଚ ଆକାରେ ଚା ଏହିପରି ଜାଣିପାରିବ। ହର୍ଷଇ କାର ପାଖରେ ରଖି ଚ ହର୍ଷଇ ଚି, ଚ ଦୀର୍ଘଇ ଚି। ମାତ୍ରା ଜାଣିଲା ପରେ ଏହାର ପଦ ଗୁଡ଼ିକ ମଧ୍ୟ ବକ୍ସରେ ରଖାଯାଇଛି। ଦେଖନ୍ତୁ ଏଠାରୁ ଶବ୍ଦର ଗୁଡ଼ିକ ମଧ୍ୟ ଜାଣିପାରିବ। ମାତ୍ରା ପରିଚୟ ପରେ ଫଳା ପରିଚୟ। ଫଳା ମଧ୍ୟ ଲ ଫଳା, ବ ଫଳା, ନ ଫଳା, ମ ଫଳା, ରେଫ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଜ ଫଳା ଏସବୁ ରହିଛି। ଚକ୍ରି ଘୁରେଇ ଘୁରେଇ ଫଳା ଜାଣିପାରିବ। ଏହାପରେ ଯୁକ୍ତାକ୍ଷର ପରିଚୟ ଅଛି। ଯୁକ୍ତାକ୍ଷର ମଧ୍ୟ ଦେଖନ୍ତୁ ଙ କୁ ଘୁରାଇ ଆଣିଲା କ କୁ ଘୁରାଇ ଙ ପ୍ଲସ୍ କ ଅଙ୍କ, ଙ ପ୍ଲସ୍ ଖ ଅଙ୍ଖ, ଙ ପ୍ଲସ୍ ଗ ଅଙ୍ଗ, ଙ ପ୍ଲସ୍ ଘ ଅଙ୍ଘ। ଏହିପରି ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଅମ୍ବ, ଅମ୍ଭ ପର୍ଯ୍ୟନ୍ତ ଜାଣିବା ପରେ ଏହାର ପଦ ଗୁଡ଼ିକ ମଧ୍ୟ ଜାଣିପାରିବ। ଅଙ୍କ, ପଙ୍କ, ଟଙ୍କା, ବଙ୍କା ଏହିପରି ପଦ ଗୁଡ଼ିକ ଜାଣିବ।